ପାନ୍ କାର୍ଡକୁ ନେଇକି ବର୍ତ୍ତମାନ ଯୋଉ ସାରା ଇଣ୍ଡିଆରେ ବର୍ତ୍ତମାନ ମାନେ ଅଚାଲ କରିଛି, ବର୍ତ୍ତମାନ ନ୍ୟୁଜଟା ଟ୍ରେଣ୍ଡରେ ଅଛି ପାନ୍ କାର୍ଡ କ୍ଲବକୁ ନେଇକି, ସମସ୍ତେ ଯୋଉ ଆପ୍ଲାଏ କରୁଛନ୍ତି ଗୋଟେ କଲ୍ ମୋ ପାଖକୁ ଆସୁଛି, ଆପଣ ଜାଣିବା ନିହାତି ଦରକାର। ଆପଣ ତ ଆପ୍ଲାଏ କରୁଛନ୍ତି କିନ୍ତୁ ଆପ୍ଲାଏ କଲାବେଳେ ସ୍ଲୋ ରହୁଛି, ସାଇଟ୍ ସ୍ଲୋ ରହୁଛି, କିଛି ଲୋକଙ୍କର ମାନେ ପ୍ରିଣ୍ଟ ବାହାରୁ ନାହିଁ, ଏଭଳି କି ସମସ୍ୟା ଯୋଉ ଉପୁଜି ତାର ସଲ୍ୟୁସନ୍ ବାଟନ୍ ନେଇକି ଆସି ଲାଷ୍ଟ ପଥ କମ୍ପ୍ଲିଟ୍ ଦେଖିବେ। ଏବଂ ଯାହା ଦେଖିଛନ୍ତି ମୋତେ ବହୁତ ଭଲ ଲାଗିଛି, ଆପଣ କଲ୍ ବି ଆସୁଛି, ବହୁତ ଆପଣ ଧନ୍ୟବାଦ ସେଥିପାଇଁ ଦେଉଛି। ଯେବେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାଇକି ନୂଆ ନୂଆ ଜିନିଷ ମୋ ଚ୍ୟାନେଲ୍ ଆପଣ ପାଇପାରିବେ। ଆପଣ ବି ସାରା ଇଣ୍ଡିଆରେ ଆସିବ, ଅନ୍ୟାନ୍ୟ କିଛି ଆସିବାର ଅଛି, ଆପଣ ଆଗେ ସର୍ବପ୍ରଥମେ ପାଇପାରିବେ। କିନ୍ତୁ ମୁଁ ଏବେ କଥା କହିଦେଉଛି, ଏବେ ଯେଉଁ ଆପ୍ଲାଏ ଯେଉଁ ହେଉଛି ଆକ୍ଚୁଆଲି ଯେଉଁ ପାନ୍ କାର୍ଡ଼ର, ଏଟା ହେଉଛି ନ୍ୟାସନାଲ୍ କମ୍ପାନୀ ଲ ଟ୍ରିବ୍ୟୁନାଲ୍ରୁ ଆକ୍ଚୁଆଲି ଏଟା ନ୍ୟୁଜ୍ ଆସିଛି। ଆପଣଙ୍କ ସେବି ଆଉ ଏସବୁ ଏନ୍ସିବିଡ଼ିକୁ ପରମିଶନ୍ ଦିଆଯାଇଛି ଯେ ଏମାନେ ଯେଉଁ ପ୍ରାଇଭେଟ୍ ଯେଉଁ ଆମର ଯେଉଁ ଡାଟା ସିଟ୍ ବାଡ଼େଇକି, ତାପରେ ଡାଟା ସିଟ୍ ଯେଉଁ ବାଡ଼େଇକି ଏଟା ଆକ୍ଚୁଆଲି ଦେବେ ଯେ କେଉଁ କମ୍ପାନୀରେ କେତେ ପଇସା ପଇସା ଲୋକ ପାଇବାର ଅଛି, ଇନଭେଷ୍ଟର କେତେ ପଇସା ମାନେ ଲୋକ ମେଚ୍ୟୁରି ପାଇଛନ୍ତି କି ପାଇନାହାନ୍ତି, ଏସବୁର ଡାଟା ତିଆରି ଆକ୍ଚୁଆଲି ଯାଉଛି। ଏଇ ଯେଉଁ ସାଇଟ୍ ସ୍ଲୋ ରହୁଛି, ଆପଣ ଦେଖୁଛନ୍ତି ସାଇଟ୍ ପୁରା ସ୍ଲୋ ରହୁଛି, କାମ ଠିକ୍ସେ କରୁନାହିଁ, କାରଣ ଗୋଟେ ସାଇଟ୍ ସମସ୍ତେ ଯେତେବେଳେ ଯିବେ ସାଇଟ୍ ଅଟୋମେଟିକ୍ ସ୍ଲୋ ହୋଇଯିବ। କିନ୍ତୁ ଆପଣଙ୍କୁ କଥା କହି ରଖୁଛି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଲାଷ୍ଟ ନିଶ୍ଚିତ ଦେଖିବେ, ତ ଆପଣଙ୍କ ଯେଉଁ ଆଡ଼ି ସ୍କିମ୍ ଯେଉଁ କରୁଛନ୍ତି, ଆପଣ ପ୍ରଥମ ଗୋଟେ କାମ କରନ୍ତୁ, କମ୍ପ୍ୟୁଟରକୁ ଯିବେ, କମ୍ପ୍ୟୁଟର ଯାଇ ତିନିଟା ଯେଉଁ କ୍ରୋମ୍ର ଯେଉଁ ତିନିଟା ଯେଉଁ ଡଟ୍ ତିନିଟା ଡଟ୍ ଯାଇକି ଆପଣ ଆଗେ କ୍ଲିୟର ହିଷ୍ଟ୍ରି କ୍ଲିୟର କୁକିଜ୍ କରିଦେବେ। ତାପରେ ସାଇଟ୍ ଆଉଥରେ ଓପନ୍ କରିବେ, ତାପରେ ଦେଖିବେ ମୋତେ ଲାଗୁଛି ଆଗ ଅପେକ୍ଷା ସ୍ପିଡ଼୍ ହେଇଯିବ। ତାପରେ ବି ଯଦି ସ୍ଲୋ ହେଲା ତାହେଲେ ୱେଟ୍ କରିବେ, ସବୁ ଡକୁମେଣ୍ଟ ଲୋକଙ୍କୁ ରଖିଦିଅନ୍ତୁ, ତାପରେ ଲୋକଙ୍କୁ ବିଦା କରିଦେଇକି ବରଂ ଆପ୍ଲାଏ କରନ୍ତୁ, କାରଣ ଲୋକଙ୍କୁ ବସେଇକି ଆପ୍ଲାଏ କରିବା ଲୋକଙ୍କୁ ବହୁତ ଟାଇମ୍ ଲାଗୁଛନ୍ତି। ତା ସହିତ ଯେଉଁମାନଙ୍କର ଆପ୍ଲାଏ କରୁଛନ୍ତି, ଯଦି ବହୁତ ଲୋକ ପଦାରେ ଅଛନ୍ତି ସିଗ୍ନେଚର୍ ମାରି ପାରୁନାହାନ୍ତି, ତାଙ୍କ ସିଗ୍ନେଚର୍ ସେଠୁ ମଗେଇକି ସେ ଦେଖିକି ମାରନ୍ତୁ, ଆଉ କିଛି ବାଟ ନାହିଁ। ଆଉ ତା ସହିତ ଆପଣଙ୍କ ଯେଉଁମାନଙ୍କର ଯେଉଁ ଆପ୍ଲାଏ କରୁଛନ୍ତି, ଆପଣ ଭାବୁଥିବେ ଯେଉଁ ତାଙ୍କର ଆର୍ଡି ସ୍କିମ୍ର ଯେଉଁ ନାହିଁ, ଯେଉଁ ରସିଦ ନାହିଁ, କିଛି ଲୋକଙ୍କର ଆପଣଙ୍କର ଆର୍ଡି ସ୍କିମ୍ର ରସିଦ ନାହିଁ, କିଛି ଲୋକଙ୍କର ବଣ୍ଡ ନାହିଁ, ଏହା କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ଫାର୍ଷ୍ଟ କଥା ହେଲା, ପାନ୍ କାର୍ଡ଼ର 2-3 ସ୍କିମ୍ ଚାଲିଥିଲା। ଆପଣ ଯେଉଁମାନଙ୍କ ପାଖରେ ବଣ୍ଡ ଅଛି ତ ଭଲ କଥା, ଯେଉଁମାନଙ୍କ ବଣ୍ଡ ନାହିଁ, ଆପଣଙ୍କ ଯେଉଁ ଭାବୁଛନ୍ତି କେତେ ଆମେ ସରେଣ୍ଡର ଭ୍ୟାଲୁ ପକେଇମୁ, କେତେ ଆପଣ ଏଷ୍ଟିମେଟ୍ରେ ପକେଇମୁ, କେତେ ଆପଣ ମେଚ୍ୟୁରି ଭ୍ୟାଲୁ ପକେଇମୁ, କି କମେନ୍ସମେଣ୍ଟ ଡେଟ୍ ଆରମ୍ଭ ଷ୍ଟାର୍ଟିଂ ଡେଟ୍ କିପରି ଜାଣିବା, ଦେଖନ୍ତୁ ଆପଣ ଆଇଡ଼ିଆ ଲଗେଇବେ, ଗେସ୍ କରି ଆପଣ କହୁଛୁ ଆଇଡ଼ିଆ ଲଗେଇବେ। ଏଟା ଯେଉଁ ଡାଟାଟା ଏଣ୍ଟ୍ରି କରାଯାଉଛି ଲୋକଙ୍କ ପାଖକୁ, ଯେଉଁ ଗଭର୍ଣ୍ଣମେଣ୍ଟ ପାଖକୁ ଯାଉଛି ବା କି କମ୍ପାନୀ ପାଖକୁ ଯେଉଁ ଥ୍ରୋରେ ଯାଉଛି, ଏଇଟା କେବଳ ଜାଣିବା ପାଇଁ ଆକ୍ଚୁଆଲି କେଉଁ କମ୍ପାନୀ କେତେ ପଇସା ରଖିଛନ୍ତି, କମ୍ପାନୀର ଯେଉଁ ଲିଆବିଲିଟି ଆପଣ ଚେକ୍ କରାହେଉଛି, ଆପଣ ପ୍ରକୃତରେ ଲୋକ ଇନଭେଷ୍ଟର ପାଇବେ କେତେ ପଇସା, ଏଇ ସେଥିପାଇଁ ଡାଟାଟା ତିଆରି କରାହେଉଛି। ପ୍ରାଇଭେଟ୍ ସାଇଟ୍ରେ ଡାଟାଟା ତିଆରି କରାଇକି ଯେଉଁ ସାଇଟ୍ ଆପଣ ଦିଆଯାଇଛି କରାଯାଉଛି, ବୋଧ ସାଇଟ୍ ଯେ ନଯାଇପାରୁଛନ୍ତି, ମୁଁ ଆଉଥରେ ସାଇଟ୍ ଡେସ୍କ୍ରିପ୍ସନ୍ ଲେଖିଦେଉଛି, ତ ଦେଖିଦିଅନ୍ତୁ। କିନ୍ତୁ ଯଦି ବି କିଛି ନ ଜାଣିପାରୁଛନ୍ତି ମୋତେ କଲ୍ କରନ୍ତୁ, ମୁଁ ସବୁବେଳେ ଆପଣ ହେଲ୍ପ କରିବି। ମୁଁ ବେଳରୁ କହିଛି ମୋ ଚ୍ୟାନେଲ୍ରେ ଖାଲି ପାନ୍ କାର୍ଡ଼କୁ ନେଇ ନେଇ ସାରା ଦିନ ସବୁ ଆପଣଙ୍କୁ ମୁଁ ହେଲ୍ପ କରିପାରିବି, ଯାହା ମୁଁ କଲ୍ ମାଧ୍ୟମରେ ବି କଲ୍ ବି ଉଠାଉଛି, କଲ୍ ବି କମେଣ୍ଟ ବି ପଢ଼ୁଛି ସମସ୍ତଙ୍କର, ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ବି ଯେତିକି ମୋ ଦ୍ୱାରା ସମ୍ଭବ ଆପଣ ମୁଁ ସାହାଯ୍ୟ କରିବି, ସେ ଯେଉଁ କ୍ଷେତ୍ର ଖାଲି ପାନ୍ କାର୍ଡ଼ କ୍ଷେତ୍ର ନୁହେଁ, ଯେଉଁ କ୍ଷେତ୍ରରୁ ସାହାଯ୍ୟ କରିବି। ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଅଲ୍ଟା ମାରିଲେ ଆପଣ ସବୁ ଭିଡ଼ିଓ ମୁଁ ଯାଇପାରିବି ପହଞ୍ଚିପାରିବି। ଆପ୍କେ ସାମ୍ନେ ଏକ ବଡ଼ା ସା ରେଡ୍ ବଟନ୍ ହେ। ତା ସହିତ ଯଦି ଆପଣ ଡାଟ ଭିଜିଟ୍ କରିଛନ୍ତି ମୋତେ ଭିଜିଟ୍ ବି କରିପାରିବେ, ମୋତେ କଲ୍ କରି ଭିଜିଟ୍ କରିପାରିବେ। ତା ସହିତ ଯେଉଁମାନେ ଯେଉଁ ଆପ୍ଲାଏ କଲାବେଳେ ଯେଉଁ ଭୁଲ କରୁଛନ୍ତି, ଯେଉଁ କରେଣ୍ଟ ଏଷ୍ଟିମେଟ୍ ଯେଉଁ କ'ଣ ଲେଖି ଯାଇପାରୁନ୍ତି, ଦେଖ ଗୋଟେ କଥା କହୁଛି ଧ୍ୟାନ ସେ ଶୁଣିବେ, ଯେଉଁମାନଙ୍କ ପାଖରେ ରସିଦ ଯେଉଁମାନଙ୍କ ପାଖରେ ଅଛି କ'ଣ କରିବେ ଆଗେ ଦେଖିବେ, ଯଦି କିଏ 300 ଟଙ୍କିଆ କି 500 ଟଙ୍କିଆ କରିଥିବେ ସେ କେତେଟା କିସ୍ତି ଦେଇଛନ୍ତି, ରସିଦ ଗଣିଦେଲେ, ରସିଦ ଗଲା ପରେ ତାପରେ ତା ଲାଷ୍ଟ ରସିଦ ଦେଖିବେ କେଉଁଟା ଲାଷ୍ଟ ରସିଦ ଲେଖା ହେଇଥିବ, ଆପଣ ଲାଷ୍ଟ ରସିଦରୁ ହିଁ ବାହାର କରିପାରିବେ ଏଟା କେତେ ବର୍ଷିଆଟା ହେଇଥିଲା, 3 ବର୍ଷିଆ କି 5 ବର୍ଷିଆ, ତାକୁ ଆପଣ ବ୍ୟାକ୍ କରିକି ଆପଣ ସେଟାକୁ ପକେଇ ପାରିବେ। ଗୋଟେ କଥା ହେଲା ଡେଟ୍ଟା, ଯଦି ଆପଣ ସେମିତି ପାରୁନାହାନ୍ତି ଆଉ କରେଣ୍ଟ ଯେଉଁ ସରେଣ୍ଡର ଭ୍ୟାଲୁ କ'ଣ କରିବେ ନା, ସରେଣ୍ଡର ଭ୍ୟାଲୁ ଯଦି ଦେଖନ୍ତୁ ଆପଣ LIC ରେ ସରେଣ୍ଡର ଭ୍ୟାଲୁ ଅଛି, ଆପଣ ଯଦି ଯେ ସରେଣ୍ଡର ଭ୍ୟାଲୁ ଥାଏ ଗୋଟେ ମିନିମମ୍ ଏମାଉଣ୍ଟ ଗୋଟେ କମ୍ ଦିଆଯାଏ, ତ ଆପଣଙ୍କର ଯାହା ବି ଏମାଉଣ୍ଟ ଥିବ ଆପଣଙ୍କର ଆପଣ ଅଧିକ ଏମାଉଣ୍ଟ ଯାହା ଥିବ ସରେଣ୍ଡର ଭ୍ୟାଲୁ ଟିକେ ହାଫ୍ କରିଦେଲେ ବି ଚଳିବ ଆନୁମାନିକ, ଆଉ ଆଉ ତ କିଛି ବାଟ ନାହିଁ, ଆପଣ ତ ପାଉନାହାନ୍ତି ଗ୍ରାଉଣ୍ଡ ପାଇନାହାନ୍ତି। ତା ସହିତ ପର୍ଟିକୁଲାର ଏମାଉଣ୍ଟ ଆପଣ ଯେତେ କହିଲେ ବି ଆପଣ ବୁଝିପାରିବେ ନାହିଁ, ସେଥିପାଇଁ ମୁଁ ବାଧ୍ୟ ହେଲି ଆଉ ଥରେ ଭିଡ଼ିଓ ଦେବା ପାଇଁ। ତା ସହିତ ଆପଣଙ୍କ ଯେଉଁ ମେନ୍ ଜିନିଷ ରହିଲା, ଆଉ ଯେଉଁ କେତେ ଟଙ୍କା ଦେଲେ କେତେ ଟଙ୍କା ନେଇବ, ଆପଣ ଦେଖନ୍ତୁ ମେଚ୍ୟୁର୍ଡ ଏମାଉଣ୍ଟ ଯାହା ବି ହେଲେ ଆପଣ ଅଧିକ ପାଇଥାନ୍ତେ, ପ୍ରିନ୍ସିପାଲ ଏମାଉଣ୍ଟ ମେଚ୍ୟୁର୍ ଏମାଉଣ୍ଟ ଯାହା ବି ଅଧିକ ପାଇଥାନ୍ତେ, ତ ଆପଣ ଅଧିକ କରିକି ଲେଖନ୍ତୁ, କେତେ ଅଧିକ କରିକି ଲେଖନ୍ତୁ, ମୁଁ ଗୋଟେ ସ୍କ୍ରିନ୍ସଟ୍ ଲଗେଇଦେଉଛି ଆପଣ ଦେଖି ଜାଣିପାରିବେ। ତା ସହିତ ଯଦି ଯେଉଁମାନଙ୍କ ପ୍ରିନ୍ସିପାଲ ଏମାଉଣ୍ଟ ଜାଣିପାରନ୍ତି କେତେ ଟଙ୍କା ଆମେ ଦେଇଛି, ସେ ରସିଦ ଗଣି ଦିଅନ୍ତୁ, ରସିଦ ଗଲା ପରେ ଯାହା ଆପଣ ହିସାବ କରିଦେବେ କାଲକୁଲେଟ୍ ମାରିଦେବେ, ଯାହା ହେଇଥିବ ସେଟା ପ୍ରିନ୍ସିପାଲ ଏମାଉଣ୍ଟ ପକେଇଦେବେ, ଆଉ ଆପଣଙ୍କର ମେଚ୍ୟୁରିଟି ଏମାଉଣ୍ଟ ତାଠୁ କିଛି ଅଧିକ କରି ପକେଇବେ। ତା ସହିତ ଯେଉଁ ସରେଣ୍ଡର ଭ୍ୟାଲୁ କିଛି କମେଇବେ, ମାନେ ପ୍ରିନ୍ସିପାଲ ଏମାଉଣ୍ଟରୁ ହାଫ୍ କରିଦେବେ ସରେଣ୍ଡର ଭ୍ୟାଲୁ, ଆଉ ଯେଉଁ ଡେଟ୍ ରହିଲା ବାକିଟା ଯେଉଁ ମାନେ ଷ୍ଟାର୍ଟିଂ ଡେଟ୍ ଆଉ ଯେଉଁ ଏଣ୍ଡିଂ ଡେଟ୍ କେଉଁଠୁ ପାଇବେ, ଷ୍ଟାର୍ଟିଂ ଡେଟ୍ ରସିଦ ଲେଖା ହେଇଥିବ, ଏସବୁ ଜିନିଷକୁ ଫଲୋ କରନ୍ତୁ। ଟିକେଟ୍ ବହୁତ କଲ୍ ଆସୁଛି, ଆଉ ମୁଁ ବହୁତ କଲ୍ ପିକଅପ୍ କରିବି କହିସାରିଛି, କିନ୍ତୁ ଏଇ ଯେଉଁ ମେନ୍ ଯେଉଁ ଏଇ ଯେଉଁଟା ଆସୁଛି ଆଉ ଏଇଟାକୁ ଜାଣିବେ ନିହାତି ଦରକାର, ଯେଉଁମାନେ ଏଜେଣ୍ଟ ଆମେ ଅଛୁ ବୋଲି ଆମେ ଜାଣିପାରୁଛୁ, ଯେଉଁମାନେ ଏଜେଣ୍ଟ ନାହାନ୍ତି ବିଲକୁଲ ସେ ଜାଣିପାରୁନାହାନ୍ତି ପ୍ରକୃତରେ କେମିତି କ'ଣ ଏଟା ଲେଖିବାକୁ ପଡ଼ିବ, ତଥାପି ମୁଁ କିଛି ବୁଝିକି ଆପଣଙ୍କୁ ପକେଇକି ଇନଫର୍ମେସନ୍ଟା ଦେଉଛି, ମୁଁ ଚାର୍ଟ ଲଗେଇ ଦେଉଛି ଦେଖିଦିଅନ୍ତୁ।
ତା ସହିତ ଯଦି ଆପଣଙ୍କର ଆଉ କିଛି ବି ଡାଉଟ୍ ରହୁଛି ତାପରେ ବି ମୋତେ ଆପଣ କଲ୍ କରିବେ ଡାଇରେକ୍ଟ ଆଉ ସବୁ ସାଇଟ୍ ଯେଉଁ ସ୍ଲୋ ରହୁଛି ଆପଣ କ୍ଲିୟର କୁଇଜ୍ କରନ୍ତୁ କ୍ଲିୟର କୁଇଜ୍ କଲା ପରେ କ୍ଲିୟର କଲା ପରେ ଆପଣ ଆଗକୁ ଯାଇପାରିବେ ତ ଛୋଟିଆ ଭିଡ଼ିଓଟି ଭଲ ଲାଇକ୍ କରିବେ ଜୟ ହିନ୍ଦ ଜୟ ଭାରତ क्या चाहिए बदले में हमें बस एक प्यारा सा लाइक तो इस वीडियो को लाइक कर देना और सब्सक्राइब कर दो यार सब्सक्राइब यार सभी की मांगे मैं पूरी करता हूँ मेरी एक ही तो मांग रहती है कि सब्सक्राइब कर दो चैनल को तो जिसने भी चैनल को सब्सक्राइब किया है उसको जय हिंद जय भारत और दिल से सैल्यूट ये इस तरीके का सैल्यूट जिन्होंने भी सब्सक्राइब कर रखा है जिन्होंने नहीं किया है कर दो यार आज जोड़ के विनती है तो चलो।